ମାଣ୍ଡିଆ ଆମେ କହିପାରିବା ଗୋଟେ ଟାଇପ୍ର ସୁପର ଫୁଡ଼୍, ଗୋଟେ ହେଲା ତା' ଦେହରେ ହେଲ୍ଦି ଜିନିଷ ବହୁତ ଅଛି, ଅନହେଲ୍ଦି ଜିନିଷ ଭର୍ଚୁଆଲି ନାହିଁ। ତେଣୁ ହେଲ୍ଦି ଜିନିଷ ଭିତରେ ଦେଖିବା ଡାଇଟେରି ଫାଇବର ନିୟରଲି 100 ଗ୍ରାମ୍ସରୁ 14 ଗ୍ରାମ୍ସ ଡାଇଟେରି ଫାଇବର, ଫାଇବର ରିଚ୍ ଫୁଡ଼୍ ଜାଣିଛନ୍ତି, ଫାଇବର ରିଚ୍ ଫୁଡ଼୍। ମେଜରିଟି ଅଫ୍ ଦ ପେସେଣ୍ଟ ତାଙ୍କର ଡାଇବେଟିସ୍ ଅଛି, ହାର୍ଟ ଡିଜିଜ୍ ଅଛି, ଓବେସିଟି ଅଛି, ସେମାନଙ୍କ ପାଇଁ ଫାଇବର ରିଚ୍ ଫୁଡ଼୍ଟା ଭଲ, ଡାଇଜେସନ୍ ପାଇଁ ବି ହେଲ୍ପ କରିବ ଫାଇବର ରିଚ୍ ଫୁଡ଼୍ଗୁଡ଼ା। ଆଉ ତା' ଦେହରେ ଗୋଟେ ବହୁତ ମାନେ ମିନେରାଲ୍ସ ଆମର ଅଛି, ଯେଉଁଟାକି ଯେମିତି କ୍ୟାଲସିୟମ୍ ହେଲା, ଆପଣଙ୍କର ଆଇରନ୍ ହେଲା, ମଲ୍ଟିଭାଇଟାମିନ୍ସ ହେଲା, ଭିଟାମିନ୍ ବି କମ୍ପ୍ଲେକ୍ସର ଡିଫରେଣ୍ଟ ଟାଇପ୍ସ ଅଫ୍ ଭିଟାମିନ୍ ବି କମ୍ପ୍ଲେକ୍ସ ଅଛି। ତେଣୁ ସେଟାକୁ ଯେଉଁଠି ଆମର ଧରନ୍ତୁ ପ୍ରେଗନାନ୍ସି ଲାକ୍ଟେସନ୍ ଜାଣିଥିବ, ଆମର ଆଇରନ୍ ଆଉ ଯେଉଁଟା ନିଜ କ୍ୟାଲସିୟମ୍ ସେଇଟା ବହୁତ ଜରୁରୀ, ସେମାନଙ୍କ ପାଇଁ ବି ଏଇଟା ବହୁତ ଭଲ ଡାଇଟ୍ ହେଇପାରେ। ଆଉ ଗୋଟେ ହେଉଛି ମାନେ ବୋନ୍ ହେଲ୍ଥ ପାଇଁ ବି, ଯେହେତୁ କ୍ୟାଲସିୟମ୍ ଭିତରେ ଅଧିକ ଅଛି, ବୋନ୍ ଷ୍ଟ୍ରଙ୍ଗ ବୋନ୍ କରିବ, ତେଣୁ ଯେଉଁ ବୋନ୍ ହେଲ୍ଥ ପର୍ଟିକୁଲାରଲି ଯେଉଁମାନଙ୍କର ବୋନ୍ ଟିକେ ୱିକ୍ ହେବାର ସମ୍ଭାବନା ଅଛି, ପର୍ଟିକୁଲାରଲି ପୋଷ୍ଟପାର୍ଟମ୍ ଯେଉଁମାନେ ଯେଉଁମାନଙ୍କର ପେରିମେନୋପୋଜାଲ କି ମେନୋପଜ୍ ପରେ ଯେଉଁ ଲେଡ଼ିଜ୍ମାନଙ୍କର ବୋନ୍ ହେଲ୍ଥ ଟିକେ ଆଫେକ୍ଟ କରେ, ବୋନ୍ ଡେନ୍ସିଟି କମିଯାଏ, ତାଙ୍କ ପାଇଁ ବି ଭଲ, ଇମ୍ୟୁନ୍ ସିଷ୍ଟମ୍ ପାଇଁ ବହୁତ ଭଲ। ଏବଂ ଆଉ ଗୋଟେ ହେଉଛି ମାନେ ହେୟାର୍, ଆମର ମାନେ ହେୟାର୍ ଫଲ୍କୁ ପ୍ରିଭେଣ୍ଟ କରିବ, ସେଇଟା ବି ବହୁତ ଭଲ କାମ କରିବ। ଯାହାଙ୍କର ଆଇରନ୍ ଡେଫିସିଏନ୍ସି ପାଇଁ ମାନେ ଯେଉଁ ହିମୋଗ୍ଲୋବିନ୍ କମ୍ ଅଛି, ଗାଁ ଗଣ୍ଡାମାନଙ୍କର ହିମୋଗ୍ଲୋବିନ୍ ତାଙ୍କ ଆଇରନ୍ ଡେଫିସିଏନ୍ସି ଗୋଟେ କମନ୍ କାରଣ, ତାଙ୍କ ପାଇଁ ବି କାମ କରିବ। ଆଉ ମେନ୍ ଯେଉଁ ଡିଜିଜ୍ ଯେଉଁଥିରେ କି ତା'ର ବେନିଫିସିଆଲ ଇଫେକ୍ଟ ଅଛି, ସେଇଟା ହେଉଛି ଯେ ଆପଣଙ୍କ ଡାଇବେଟିସ୍ ପାଇଁ, ଡାଇବେଟିସ୍ରେ ବ୍ଲଡ଼୍ ସୁଗର ବହୁତ ଭଲରେ କଣ୍ଟ୍ରୋଲ୍ କରିବ। ଏବଂ ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଛି, ହାର୍ଟ ଡିଜିଜ୍ର ସମ୍ଭାବନା ବି ଗୋଟା କମେଇବ, କାରଣ ସେଥିରେ ଫାଇବର ରିଚ୍ ଡାଇଟ୍ ଆଉ ଜିରୋ ସାଚୁରେଟେଡ୍ ଫ୍ୟାଟ୍। ଆପଣ ଜାଣିଥିବେ ସାଚୁରେଟେଡ୍ ଫ୍ୟାଟ୍ଟା ଗୋଟେ ଯେଉଁଟାକି ଦେହ ପାଇଁ ଟିକିଏ ଖରାପ ହୋଇପାରେ, ଏଥିରେ ଜିରୋ ସାଚୁରେଟେଡ୍ ଫ୍ୟାଟ୍ ଆଉ ଗୋଟେ ସୋଡ଼ିୟମ୍ କଣ୍ଟେଣ୍ଟ ଏଥିରେ ବହୁତ କମ୍ ଥାଏ, ଏବଂ ଏକ୍ସେସ୍ ସୋଡ଼ିୟମ୍ କଣ୍ଟେଣ୍ଟ ଗୋଟେ ଡାଇଟ୍ରେ ସେଇଟା ଆମର ଅନହେଲ୍ଦି ଫୁଡ଼୍ ଭିତରେ ଆସେ, ଯେଉଁଟାକି ଆମର ହାର୍ଟ ଡିଜିଜ୍ କରିବାର ସମ୍ଭାବନାଟା ଅଧିକ ଥାଏ। ତେଣୁ ଡାଇବେଟିସ୍ ହାର୍ଟ ଡିଜିଜ୍ ପାଇଁ ବି ଭଲ, ତେଣୁ ଏହାର ବହୁତ ଭଲ ବେନିଫିସିଆଲ ଇଫେକ୍ଟ ଅଛି। ତେଣୁ ଏଇଟା ଗୋଟେ ଟାଇପ୍ର ଆମେ ଯଦି ଆମେ ଫୁଡ଼୍ ସବଷ୍ଟିଚ୍ୟୁଟ୍ କରିପାରିବା, ସକାଳେ ବ୍ରେକ୍ଫାଷ୍ଟଟା ଗୋଟେ ମାଣ୍ଡିଆ ଯାଉ ଟାଇପ୍ର କି ମାଣ୍ଡିଆର ବିସ୍କିଟ୍ ବି ଆଜିକାଲି ଆଭେଲେବଲ୍ ଅଛି, ସେଗୁଡ଼ା ଦେଲେ ଦେହ ପାଇଁ ନିଶ୍ଚୟ ଭଲ ରହିବ। ଆଗରୁ ୟା ଉପରେ ଟିକେ ଇମ୍ପୋର୍ଟାନ୍ସ ଦିଆହେଉନଥିଲା, ଏବେ କିନ୍ତୁ ଆଜି ନ୍ୟୁଟ୍ରିସନାଲ ରିଚ୍ ପ୍ରଡ଼କ୍ଟ ଏବଂ ହେଲ୍ଦି ନ୍ୟୁଟ୍ରିସନ୍ ପାଇଁ ମାଣ୍ଡିଆଟାକୁ ଉପରେ ପ୍ରୋତ୍ସାହନ ଦିଆହେଉଛି।